ନମସ୍କାର ଓଡ଼ିଶାବାସୀ, ଆଜି ମୁଁ ଗୋଟେ ସିରିୟସ୍ ଟପିକ୍ ଉପରେ ଭିଡ଼ିଓ ବନାଉଛି। ଆପଣ ଏଇ ଦୁଇଟି ଭିଡ଼ିଓ ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଘଟଣା କ'ଣ ହୋଇଛି ନା, ଏହି ୟୁଟ୍ୟୁବରଙ୍କ ଶାଶୁ ମାଆଙ୍କ ଦେହ ହଠାତ୍ ଖରାପ ହୋଇଛି। ୟାଙ୍କ ଶ୍ୱଶୁର ରେଲୱେରେ ଚାକିରି କରିଛନ୍ତି, ତେଣୁ କେଉଁ ମେଡ଼ିକାଲରେ ଚିକିତ୍ସା ହେବ ରେଲୱେ ବିଭାଗରେ ଲିଷ୍ଟ ଥିବ। ତେଣୁ ଶାଶୁ ମାଆଙ୍କର ଚିକିତ୍ସା ହାଇଟେକ୍ ମେଡ଼ିକାଲରେ ହୋଇଥିଲା। ରୋଗୀଙ୍କର କଣ୍ଡିସନ୍ ଭଲ ହୋଇ ଆସୁଥିଲା ଧୀରେ ଧୀରେ, ହେଲେ ହଠାତ୍ ଅଧରାତିରେ ଦିନେ କଲ୍ ଆସିଲା ଯେ ରୋଗୀ ଆଉ ଦୁନିଆରେ ନାହାନ୍ତି। ମେଡ଼ିକାଲ ବାଲା ଏତେ ଚାଲାକ, ଫାଷ୍ଟରୁ ସିଗ୍ନେଚର୍ ମାରି ଦେଇଛନ୍ତି, ରୋଗୀ କିଛି ହେଲେ ମେଡ଼ିକାଲ ଦାୟୀ ନୁହେଁ। ଡକ୍ଟର କହିଲେ ଲୋକ ଧୀରେ ଧୀରେ ଭଲ ହୋଇଥିଲା। ଡକ୍ଟର ସକ୍ରେ ଥିଲେ, କିପରି ଇଏ ମରିଗଲା। ମେଡ଼ିକାଲ ବାଲା ମେଡ଼ିକାଲର ବିଲ୍ 7 ଲକ୍ଷ ଟଙ୍କା ଆସିଲା, ହେଲେ ରୋଗୀର ଜୀବନ ବଞ୍ଚିପାରିଲା ନାହିଁ। ପଇସା ଲୋଭରେ ମେ ବି ରୋଗୀକୁ ମେଡ଼ିକାଲ ବାଲା ମାରିଦେଲେ। ହାଇଟେକ୍ ମେଡ଼ିକାଲରେ ଏହିସବୁ ପୂର୍ବରୁ, ଏହିସବୁ ଘଟଣା ପୂର୍ବରୁ ମଧ୍ୟ ହୋଇଛି। ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ ଯେ ହାଇଟେକ୍ ମେଡ଼ିକାଲ ଏଇଭଳିଆ କେସ୍ରେ ବହୁତ ଥର ଆସିଛି। କି ସମୟ ଆସିଲା ନା ପ୍ରାଇଭେଟ୍ ମେଡ଼ିକାଲ ଭଲ ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭଲ। ଗଭର୍ଣ୍ଣମେଣ୍ଟରେ ଟିକେଟ୍ କାଉଣ୍ଟରରେ ଆପଣଙ୍କୁ ଏତେ ସମୟ ଲାଗିଯିବ ଯେ ରୋଗୀ ମରିଯିବ, ଆଉ ପ୍ରାଇଭେଟ୍ରେ କ'ଣ କହିବି, ପଇସା ଲୋଭରେ ରୋଗୀକୁ ମାରି ଦେଉଛନ୍ତି। ଖାଲି ହାଇଟେକ୍ ନୁହେଁ, ବହୁତ ସାରା ମେଡ଼ିକାଲରେ ଏପରି ଘଟଣା ହେଉଛି, ହେଲେ କେସ୍କୁ ଦବେଇ ଦିଆଯାଉଛି। ଆପଣମାନେ ଟିକେ ସତର୍କ ରୁହନ୍ତୁ ଆଉ ହେଲ୍ଥ ଉପରେ ଫୋକସ୍ କରନ୍ତୁ, ଆଉ ହେଲ୍ଦି ରୁହ, ହେଲ୍ଦି ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ସକାଳୁ ତେଲ ଭାଜି ଆଉ ରାତିରେ ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ।